ଜଗନ୍ନାଥ। ମୁଁ ବାସ୍ତୁବିଦ ପବିତ୍ର ମହାରଣା। ବାସ୍ତୁଶାସ୍ତ୍ର ମତରେ ଆପଣଙ୍କୁ ଆଜି ଗୋଟେ ଛୋଟ କଥାଟିଏ କହୁଛି। ବହୁତ ଜଣ ତାଙ୍କର ନିଜର ପେଟ ପୋଷିବା ପାଇଁ ଦୋକାନଟି କରୁଛନ୍ତି ବା ବେପାର ବାଣିଜ୍ୟ ଯାହା କରିବା କଥା କରନ୍ତି। ବହୁତ ଜଣ ବେପାର ବାଣିଜ୍ୟ କରିବା ସମୟରେ କେତେ ଜଣ ତାଙ୍କ ନିଜ ଘରେ ରଖିବି ବି ବେପାର ବାଣିଜ୍ୟ କରନ୍ତି କି ଅନ୍ୟ କଠାରୁ ଘର ଦ୍ୱାର ନେଇକି ବି ମଧ୍ୟ ବେପାର ବାଣିଜ୍ୟ କରନ୍ତି। କିନ୍ତୁ ମନେ ରଖିଥିବେ, ଯେତେବେଳେ ଆପଣ ବେପାର ବାଣିଜ୍ୟ ଯାହା ବି ଯୋଉଠି କରୁଛନ୍ତି, ଯୋଉ ସ୍ଥାନରେ ଦୋକାନଟି ବି କରିଛନ୍ତି, ଦୋକାନର ଚେଷ୍ଟା କରିବେ ଆପଣଙ୍କର ବାୟୁ କୋଣରେ, ଯୋଉଟାକି ଆପଣଙ୍କର ଉତ୍ତର ଓ ପଶ୍ଚିମ କୋଣରେ, ସେ ଜାଗାରେ ଆପଣଙ୍କର କେବେ ବସିବା ସ୍ଥାନଟି ସେ ଜାଗାରେ କରନ୍ତୁ ନାହିଁ ବା କ୍ୟାସ୍ କାଉଣ୍ଟର ସେଠି କରନ୍ତୁ ନାହିଁ। କିମ୍ବା ଆପଣ ଘରେ ଶୋଇବା ସମୟରେ ଯଦି ଆପଣ ବେପାର ବାଣିଜ୍ୟ କରୁଛନ୍ତି, କିମ୍ବା ଆପଣଙ୍କ ଘରର ବାୟୁ କୋଣରେ, ଉତ୍ତର ପଶ୍ଚିମ କୋଣରେ ଆପଣ ଶୁଅନ୍ତୁ ନାହିଁ। ଏହା କରିବା ଦ୍ୱାରା ଆପଣଙ୍କର ଘର ବେପାର ବାଣିଜ୍ୟରେ ଆପଣଙ୍କର କ୍ଷତି ହେବ। ଲୋନ୍ ଯଦି କରିଥିବେ, ଲୋନ୍ ବଢ଼ିବ, ବେପାର ଠିକ୍ ସେ ହେବ ନାହିଁ, ଅଯଥା ଖର୍ଚ୍ଚ ହେବ, ମାନେ ଲୋକମାନଙ୍କ ଠାରେ ଆପଣଙ୍କର ସମ୍ପର୍କ ବି ଭଲ ରହିବ ନାହିଁ। ଚେଷ୍ଟା କରନ୍ତୁ, ଯଦି ଆପଣ ବେପାର ବାଣିଜ୍ୟ କରୁଛନ୍ତି, ଦକ୍ଷିଣ ପଶ୍ଚିମ କୋଣରେ ପୂର୍ବ ଦିଗକୁ ଅନେକ ବସନ୍ତୁ। ଯଦି ଘରେ ଶୋଉଛନ୍ତି, ଶୋଇବା ସମୟରେ ଆପଣ ଚେଷ୍ଟା କରନ୍ତୁ ଦକ୍ଷିଣ ପଶ୍ଚିମ କୋଣରେ ଶୋଇବା ପାଇଁ। ଏଇ ଛୋଟ କଥାଟି ମନେ ରଖନ୍ତୁ, ମାନନ୍ତୁ, ଦେଖନ୍ତୁ, ଆର ବହୁତ କିଛି ଆପଣଙ୍କର ଲାଭ ପାଇବେ। ରହୁଛି, ନମସ୍କାର।